ଆପଣ ଦେଖିବେ ଦାନାର ପ୍ରଭାବରେ ନୂଆପାଟଣା ଗ୍ରାମ ଅଞ୍ଚଳରେ କେମିତି ତାର ପ୍ରକୋପ ଦେଖେଇଛି ଦେଖନ୍ତୁ। ଏବେ ଷ୍ଟାର୍ଟ ହେଲାଣି ତାର ପ୍ରଭାବ। ବର୍ଷା ହେଉଛି, ପବନର ବେଗ ଏବେ 30 ରୁ 40 ଭିତରେ ଅଛି। ଆଉ ତାର ଲ୍ୟାଣ୍ଡଫଲ୍ ଆଜି ରାତି ମଧ୍ୟରାତ୍ରିରେ ହେବ। ଆଉ ତାପରେ ଦେଖନ୍ତୁ ପ୍ରଭାବରେ କେମିତି ବର୍ଷା ହେଉଛି। ଧାନ ଗଛ ଗୁଡ଼ିକ ଦେଖନ୍ତୁ କେମିତି କ୍ଷତି ଘଟିପାରେ ସେ ପ୍ରଭାବରେ। ଆଉ ପବନର ବେଗ ଏବେ ବହୁତ ଦୂର ଅଛି 40-30 ରେ। ଆଉ ତ ଦେଖନ୍ତୁ ତାର ପ୍ରଭାବ କେମିତି। କ୍ୟାମେରା ରାଜାଙ୍କୁ ଦେଖେଇବେ, ସେ ପ୍ରଭାବ ଦେଖେଇବେ ବର୍ଷା କେମିତି ହେଉଛି। ଦେଖନ୍ତୁ ତ ବର୍ଷା। ଆସନ୍ତୁ ପଚାରିବା ଗ୍ରାମବାସୀଙ୍କୁ ତାଙ୍କ ଦାନା ପ୍ରଭାବରେ ତାଙ୍କ କ'ଣ କ୍ଷତିଗ୍ରସ୍ତ ହେଇଛି ପଚାରିବା। ଆସନ୍ତୁ କ୍ୟାମେରା ଆସନ୍ତୁ ପାଖକୁ। ଆପଣଙ୍କ ଦାନା ପ୍ରଭାବରେ ବନ୍ୟାରେ କ'ଣ ପ୍ରଭାବ ହେଇଛି? ସମ୍ଭାବନା ଅଛି ଯେ ଆମର ସିଆଡ଼େ ନାଳମାଳ ଅଛି, ଆଉ ପାଣି ଅଧିକା ବୁଡ଼ିଯିବାର ସମ୍ଭାବନା ଅଛି। ଏତେ ପର୍ଯ୍ୟନ୍ତ ତ ବନ୍ୟାର ପ୍ରଭାବ ହେଇନି, ରାତିରେ ଆଜି ବନ୍ୟା ହେବ। ଆଜି ରାତି 12ଟାରେ ତ ବନ୍ୟା ହେବାର ପ୍ରଭାବନା ଅଛି। ଆଉ ଦେଖିବା ଆଗକୁ କ'ଣ ଯାଉଛି। ଆପଣ କ'ଣ କ୍ଷତି ଘଟିଲା ନା ଘଟେନି? କ୍ଷତି ଘଟି ନାହିଁ। କେତେବେଳେ ଆପଣ ଜାଣିଛନ୍ତି ନା ରାତିରେ ବନ୍ୟା ଅଛି ଆଜି? ହଁ। ଆପଣ ସୁରକ୍ଷିତ? ଆପଣଙ୍କ ଘର କ'ଣ ମାଟି ଘର ନା ପକ୍କା ଘର ନା କ'ଣ? ମାଟି ଘର। ମାଟି ଘର। ଆପଣ ପକ୍କା ଘର ଯେଠି ଗାଁରେ ଅଛନ୍ତି ନା କାହାରି ପକ୍କା ଘର? ହଁ। ଉଞ୍ଚା ଜାଗାକୁ ଆପଣ ସୁରକ୍ଷିତ ହେଇଯାଆନ୍ତୁ। ଆପଣଙ୍କ ଘର ଲୋକ କେତେ ଜଣ? 7 ଜଣ। ଆଉ ଖାଇବା ପାଇଁ କିଛି ରଖିଛ ଆଣିକି? ଅଛି। ଦେଖୁଥିବେ ଆପଣ ଗାଁର ଲୋକମାନେ କେମିତି ସବୁ ଅଛନ୍ତି ଦାନାର ପ୍ରଭାବରେ। ଆଉ ପ୍ରଭାବ ଦେଖନ୍ତୁ ଏବେ ବି ଲାଗି ରହିଛି, ପବନ ବର୍ଷା ଲାଗି ରହିଛି। ଆପଣଙ୍କୁ ଏମିତି ରିପୋର୍ଟ ଦେଇ ଚାଲିଥିବି ମୁଁ। ଆପଣଙ୍କ ପେୟାର ବି ରହୁଛି। ଧନ୍ୟବାଦ।